फ्लिपकार्ट रे ଏବେ ଅଫର୍ ଚାଲିଛି କ୍ରିସମସ୍ ଅଫର୍। ତ ସେଥିପାଇଁ ମୁଁ ଗୋଟେ ଫୋନ୍ ମଗେଇଲି। ମୋ ଫୋନ୍ଟା ଖରାପ ହେଇଯାଇଥିଲା, ମୁଁ କହିଲି ଚାଲ ଗୋଟେ ଫୋନ୍ ମଗେଇଦେବା ଆଉ ଆଜି ହିଁ ଡେଲିଭରି ହେଲା। ଆଉ ଡେଲିଭରି ବାଲା ଫୋନ୍ କରିଥିଲା, କହିଲା ଆପଣଙ୍କର ଅର୍ଡ଼ର ଆସିଯାଇଛି। କହିଲି ହଉ ଟିକେ ରୁହନ୍ତୁ, ମୁଁ ଯାଇକି ପହଞ୍ଚୁଛି। ମୁଁ ଯାଇକି ପହଞ୍ଚିଲି, ଆଉ ସେ ବକ୍ସ ଓପନ୍ କଲା। ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା ଆଉ, କାରଣ ଆଜିକାଲି ତ ସମସ୍ତଙ୍କ ସାଙ୍ଗରେ ସ୍କାମ୍ ହେଉଛି, ଆଉ ଯଦି ମୋ ସାଙ୍ଗରେ ବି ହେଇଯିବ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଦେଲି। ଆଉ ଦେଖନ୍ତୁ, ଆଉ ବକ୍ସରୁ ବାହାରୁଛି କ'ଣ, ମୋବାଇଲ ବାହାରୁଛି କି ଆଉ କ'ଣ ବାହାରୁଛି। ବକ୍ସ ଓପନ୍ କଲା, ଦେଖନ୍ତୁ ବକ୍ସ ଓପନ୍ ହେଇଯାଇଛି, କ'ଣ ବାହାରୁଛି ଦେଖନ୍ତୁ। ଏଇଟା କ'ଣ ଚାର୍ଜର ବାହାରିଲାଣି। ଚାର୍ଜର ଫାଷ୍ଟ ବାହାର କଲା, ଆଉ ମୋବାଇଲ ବାହାରି ଯାଇଛି। ଆଉ ମୋବାଇଲକୁ ଦେଖିକି ଆଉ ମୋର ଖୁସିର ଆଉ ମାନେ ନାହିଁ, ଆଉ ମୁଁ ବହୁତ ଖୁସି ହେଇଗଲି।